ସୋରିଷ ବଟା ଦିଆ ଓ ଖଟା ଓ ଖଟା ପାଇଁ ମୁଁ ଓକୁ ହଳଦୀ ଲୁଣ ପାଣିରେ ସିଝେଇକି ରଖିଛି। ଧଳା ଗୁଡ଼ ଘିଅ ଫୁଟଣ ପାଇଁ ପଞ୍ଚ ଫୁଟଣ ତେଜପତ୍ର ଶୁଖିଲା ଲଙ୍କା। ସୋରିଷ ବଟା ପାଇଁ ସୋରିଷ ଜିରା କଞ୍ଚା ଲଙ୍କା ଅଦା ଟମାଟୋ ଡାଲଚିନି। ଫୁଟଣ ହେଇ ଆସିଲାଣି। ଏବେ ଆମେ ସୋରିଷ ବଟାକୁ ପକେଇବା। ସୋରିଷ ବଟାର କଞ୍ଚା ସ୍ମେଲ ଗଲା ଯାଏ ତାକୁ ଭାଜିବା। ଏବେ ଗୋଟେ କପ୍ ପାଣି ପକେଇବା। ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ସେଥିରେ ଗୁଡ଼ ପକେଇବା। ଏବେ ଘୋଡ଼ଣୀ କାଢି ଦେଖିବା। ଫୁଟି ଆସିଲାଣି। ଏବେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକେଇବା, ଅଳ୍ପ କିଛି ଧନିଆ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକେଇବା। ଏବେ ଘୋଡ଼ଣୀ କାଢି ଦେଖିବା। ଏବେ ସେଥିରେ କିଛି ଜିରା ଗୁଣ୍ଡ ପକେଇବା। ଏବେ ହେଇ ଆସିଲାଣି, ପ୍ଲେଟକୁ କାଢିଦେବା। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।